ଆଜି ମୁଁ ଆପଣମାନଙ୍କୁ ନେଇଯିବି ଓଡ଼ିଶାର ଏମିତି ଏକ ଜାଗାକୁ, ଯେଉଁଠାକୁ ଯିବାକୁ ହେଲେ ପାହାଡ଼ ଚଢ଼ିବାକୁ ପଡ଼େ, କିନ୍ତୁ ସେଠାକୁ ପହଞ୍ଚିଲା ପରେ ଆପଣମାନେ ସବୁ ଥକାପଣ ଭୁଲିଯିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସାୟନ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଏହା ହେଉଛି ଓଡ଼ିଶାର ଏକ ଐତିହାସିକ ଓ ପବିତ୍ର ସ୍ଥାନ, ପାତାଳୀ ଶ୍ରୀକ୍ଷେତ୍ର। ଏହା ସୁବର୍ଣ୍ଣପୁର ଜିଲ୍ଲାର ଏକ ସୁନ୍ଦର ଗ୍ରାମ କଟାସମଲେଇଠାରେ ଥିବା ତ୍ରିକୁଟ ପାହାଡ଼ରେ ଅବସ୍ଥିତ। କୁହାଯାଏ, ଆକ୍ରମଣ ସମୟରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ବିଗ୍ରହକୁ ସୁରକ୍ଷା ପାଇଁ ଏଠାରେ ଥିବା ଗୁମ୍ଫାରେ ତାଙ୍କୁ ଗୋପନ ରଖାଯାଇଥିଲା। ପ୍ରାୟ 144 ବର୍ଷ ଏଠାରେ ସେମାନେ ରହିଥିଲେ ବୋଲି ବିଶ୍ୱାସ କରାଯାଏ। ସେହି କାରଣରୁ ଏହି ଜାଗାର ନାମ ହେଲା ପାତାଳୀ ଶ୍ରୀକ୍ଷେତ୍ର। ଏହା ହେଉଛି ସେଇ ଗୁମ୍ଫା, ଯେଉଁଠି ପହଞ୍ଚିଲେ ମନର ସବୁ କୋଳାହଳ ଶାନ୍ତ ହୋଇଯାଏ। ପ୍ରକୃତି କୋଳରେ ଥିବା ପାତାଳୀ ଶ୍ରୀକ୍ଷେତ୍ର ସବୁଜ ପାହାଡ଼, ଶାନ୍ତ ପରିବେଶ ଓ ପବିତ୍ରତାର ଏକ ସୁନ୍ଦର ସଙ୍ଗମ। ଏହି ଯାତ୍ରା ମୋତେ ଶିଖାଇଲା, ସବୁଠାରୁ ସୁନ୍ଦର ଜାଗା ସେଇଠି ଯେଉଁଠି ପ୍ରକୃତି ଓ ଶାନ୍ତି ଏକାଠି ମିଳେ। ପାତାଳୀ ଶ୍ରୀକ୍ଷେତ୍ର ସେମିତି ଏକ ସ୍ଥାନ, ଯାହାକୁ ଥରେ ଦେଖିଲେ ବାରମ୍ବାର ମନେ ପଡ଼େ। ପ୍ରକୃତି, ଇତିହାସ ଓ ଭକ୍ତିର ଏହି ଅଦ୍ଭୁତ ସଙ୍ଗମକୁ ନିଶ୍ଚୟ ଥରେ ଅନୁଭବ କରନ୍ତୁ। ପରବର୍ତ୍ତୀ ଭ୍ରମଣରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ।